ବାଲ୍ଟି ପାଇଁ ହୋଇଥିଲା ଐତିହାସିକ ଯୁଦ୍ଧ, ପ୍ରାଣ ହରାଇଥିଲେ 2000ରୁ ଉର୍ଦ୍ଧ। ଏବେ ବି ଅଛି ଏହି ବାଲ୍ଟି। ଦୁନିଆରେ ଅନେକ ଭୟାବହ ଯୁଦ୍ଧ ବିଷୟରେ ଆମେ ଶୁଣିଛେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ନିଜ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ ଅଧିକାଂଶ ଯୁଦ୍ଧ ପଛରେ ଥିଲା ଗୋଟିଏ କାରଣ, ଅନ୍ୟ ରାଜ୍ୟକୁ ନିଜ କବଳରେ କରି ସେଠାରେ ନିଜ ସତ୍ତା ବିସ୍ତାର ଲାଭ କରିବା। କିନ୍ତୁ ଆଜିକୁ 695 ବର୍ଷ ପୂର୍ବେ ଦୁଇ ରାଜ୍ୟ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା, ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାତ୍ର ଗୋଟିଏ ବାଲିଟି ପାଇଁ ଆରମ୍ଭ ହୋଇଥିଲା ଏହି ଯୁଦ୍ଧ, ଯେଉଁଠାରେ ପ୍ରାଣ ହରାଇଥିଲେ 2000ରୁ ଅଧିକ ସଂଖ୍ୟାର ଲୋକ। 1325 ମସିହାର ଐତିହାସିକ ଘଟଣା। ଏହି ସମୟରେ ଇଟାଲୀର ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଥିଲା ଧାର୍ମିକ ବିବାଦ। ଏଠାରେ ଥିବା ଦୁଇଟି ରାଜ୍ୟ ବୋଲଗ୍ନା ଓ ମୋଡିନା ମଧ୍ୟରେ ପ୍ରାୟ ସମୟରେ ଦେଖିବାକୁ ମିଳୁଥିଲା ଧର୍ମଘଟ ଯୁଦ୍ଧ। ବାଲୁଗୋନାକୁ ଇସାଇ ଧର୍ମଗୁରୁ ପୋପ୍ଙ୍କ ସମର୍ଥନ ମିଳିଥିବା ବେଳେ ମୋଡେନାକୁ ମିଳିଥିଲା ରୋମନ୍ ସମ୍ରାଟର ସମର୍ଥନ। ବୋଲଗ୍ନା ଲୋକଙ୍କ ମତରେ ପୋପ୍ ହିଁ ଇସାଇ ଧର୍ମର ପ୍ରକୃତ ଗୁରୁ, ଅନ୍ୟପଟେ ରୋମନ୍ ସମ୍ରାଟ ପ୍ରକୃତ ଗୁରୁ ବୋଲି ଦାବି କରୁଥିଲେ ମୋଡେନା ରାଜ୍ୟବାସୀ। ବୋଲଗ୍ନା ଓ ମୋଡେନା ମଧ୍ୟରେ 1296 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ଯୁଦ୍ଧ। ଏହାପରେ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଥିଲା ତିକ୍ତତା। କୁହାଯାଏ ରୋନାଲ୍ଡୋ ବୋନାକୁଲସିଙ୍କ ଶାସନ କାଳରେ ବୋଲଗ୍ନା ଉପରେ ବାରମ୍ବାର ଆକ୍ରମଣ କରୁଥିଲା ମୋଡେନା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବଡ଼ ଯୁଦ୍ଧ ଭାବେ ଉଭା ହୋଇଥିଲା। 1325 ମୋଡେନାର କିଛି ସୈନିକ ଲୁକାୟିତ ଭାବେ ବୋଲଗ୍ନାର ଏକ ସେଠାରୁ କାଠର ଏକ ବାଲ୍ଟି ଚୋରାଇ ନେଇଥିଲେ, ଯେଉଁଥିରେ ହୀରାମତୀ ଆଦି ସୁନାଗହଣାରେ ଭରପୁର ଥିଲା। ଏ ନେଇ ବୋଲଗ୍ନା ସେନା ଜାଣିବାକୁ ପାଇବା ପରେ ବାଲ୍ଟିକୁ ଫେରାଇ ଦେବାକୁ ମୋଡେନାକୁ କହିଥିଲେ, କିନ୍ତୁ ଏହାକୁ ଫେରାଇବାକୁ ରୋକ୍ଠୋକ୍ ମନା କରିଦେଇଥିଲା ମୋଡେନା। ଏହାପରେ ମୋଡେନା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା ବୋଲଗ୍ନା। ବୋଲଗ୍ନା ପାଖରେ ସେ ସମୟରେ 32,000 ସୈନ୍ୟ ଥିବାବେଳେ ମୋଡେନା ପାଖରେ କେବଳ 7,000 ସୈନିକ ଥିଲେ। ଉଭୟ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ସକାଳେ ଆରମ୍ଭ ହୋଇ ରାତି ଯାଏଁ ଚାଲିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏତେ କମ୍ ସୈନିକ ଥିବା ସତ୍ତ୍ୱେ ମୋଡେନା ସେନା ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲା। ଏହି ଯୁଦ୍ଧରେ 2000ରୁ ଅଧିକ ସୈନିକ ପ୍ରାଣ ହରାଇଥିଲେ। ବୋଲଗ୍ନା ଓ ମୋଡେନା ମଧ୍ୟରେ ହୋଇଥିବା ଏହି ଯୁଦ୍ଧ ପରବର୍ତ୍ତୀ ସମୟରେ ୱାର୍ ଅଫ୍ ଦି ବକେଟ୍ ଏବଂ ୱାର୍ ଅଫ୍ ଦି ଓକେନ୍ ବକେଟ୍ ନାଁରେ ପରିଚିତ ହେଲା। ତେବେ ଏହି ବାଲ୍ଟିକୁ ଆଜି ଯାଏଁ ଏକ ମ୍ୟୁଜିୟମରେ ସୁରକ୍ଷିତ ଭାବେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।